ओए कार्टून कौन कर बसছি ଆଉ କଣ। तुम गोटे कथा कहबार थिला म କହନା। इनु घरे कॉल करथिले तो कौन ହଁ। कहूथिले टंका 5,000 पठेଇବା ପାଇଁ କିଛି ହେଇପାରି ଅସୁବିଧା। ଆରେ 5,000 ଟଙ୍କା ବର୍ତ୍ତମାନ ତ ମାସ ଶେଷ ହେଲାଣି ଆସିକି ତ କିଛି ଦିନ ଅପେକ୍ଷା କର, ପଇସା ଆସିଲେ ଦେଖିବା। ମୁଁ अर्जेंट ଅଛି ବୋଲି ବୋଉ କହୁଥିଲା, କିଛି ଯୋଗାଡ଼ ହେଇପାରିବନି କୋଉଠୁ? ଯୋଗାଡ଼ ସେମିତି ତ ସମସ୍ତଙ୍କର ମାସ ଶେଷ ହେଇଗଲାଣି, ସମସ୍ତଙ୍କ ପାଖରେ ପଇସା ନଥିବ। ହଉ ଠିକ ଅଛି। ହଁ ହଁ ବୋଉ କଣ 10,000 ଟଙ୍କା? ହଁ ଦେଖୁଛି ପଠେଇବି ଆଉ। अर्जेंट ଅଛି, ହଉ ମୁଁ ଦେଖୁଛି କାହାଠୁ କରିକି ପଠେଇଦବା ଆଜି ଆଉ। ହଉ ମୁଁ ପଠେଇଦେବି। କିଏ फोन करथिला? ଘରେ ଫୋନ୍ କରିଥିଲେ कौन कहूथिले? ପଇସା ପାଇଁ। एनु पैसा जोगाड़ हे जीवन अबिका मास शेष नुह ମାସ ଶେଷ ତାହେଲେ ଅବିକା କେମିତି ଯୋଗାଡ଼ ହବ? ମୁଁ କହିଲି ତ ମତେ ମନା କଲ ନା କି ମାସ ଶେଷ। କୋଉଠୁ ଆରେଞ୍ଜ କରିକି ଦେବା ପାଇଁ अर्जेंट ଅଛି। ଓହୋ ତମେ ରୋଜଗାର କରୁଛ, ତମେ ତମ ଘରକୁ ଦେଇପାରିବ। ମୁଁ ରୋଜଗାର କରୁନି, କାହିଁକିନା ମୋ ବାପା ମତେ ଜମା ହାତ ଟେକି ଦେଇଛନ୍ତି, ଯାହାଫଳରେ ତାଙ୍କ ଝିଅ ହିସାବରେ ମୁଁ ମୋର କିଛି କର୍ତ୍ତବ୍ୟ ନାହିଁ। ତମେ ପୁଅ, ତମର କର୍ତ୍ତବ୍ୟ ଅଛି, ଏଇଆ ଦେଖିବାକୁ ଚାହୁଁଛ ନା? ତମ ମା କଥା ମୁଁ କଷ୍ଟ କରି ଜନ୍ମ କରୁଛନ୍ତି, ମୋ ମତେ ଉଠେଇ ଆଣିଛି। ପାଟି ଚୁପ କର, ଏତେ କଥା କଣ ଚୁପ କରିବି। ସତ କଥା କହିଲେ ଋଷି ତା ଜଟକୁ ପାରି ମରେ, ଏଇଟା କୋଉ ନୂଆ କଥା ନୁହଁ। ସତ କଥା କହିଲି ବୋଲି ମୋ ସ୍ୱାମୀ ମୋ ଉପରକୁ ହାତ ଉଠେଇଲେ। ମୁଁ କ'ଣ କିଛି ଭୁଲ କରିଥିଲି କି? ଯଦି ଗୋଟେ ବୋହୂ ଘରର ଝିଅ ହେଇପାରୁଛି, ତାହେଲେ ଗୋଟେ ଜ୍ୱାଇଁ କାହିଁକି ପୁଅ ହେଇପାରିବନି? ଯେମିତି ବାପଘର ଝିଅକୁ କହିଥାନ୍ତି କି ଯା ମା ତୁ ସେ ଘରର ବୋହୂ ନୁହଁ, ଝିଅ ଭଳି ଚଳିବୁ, ତାହେଲେ ପୁଅ ଘର ଲୋକ କାହିଁକି କୁହନ୍ତିନି କି ତୁ ସେ ଘରର ଜ୍ୱାଇଁ ନୁହଁ ପୁଅ ବୋଲି? ଏମିତି କାହିଁକି ପାତର ଥାଏ? ସବୁବେଳେ ବୋହୂ ଭୁଲ ହେଇନଥାଏ, ପୁଅମାନେ ବି ଭୁଲ ହେଇଥାନ୍ତି।